ଆଜ୍ଞା, କେମିତି କ'ଣ ବ୍ୟବସ୍ଥା ହେଇଛି? ଗୋଟେ ଇନ୍ଦ୍ର ପୁଷ୍ପ ବୃଷ୍ଟି କଲା ଭଳିଆ ହାଲକା ବର୍ଷା ମଧ୍ୟ ହେଇଗଲାଣି, କେତେ ଆପଣ ଖୁସି ଅଛନ୍ତି? ଜୟ ଜଗନ୍ନାଥ। ହସ୍ଖାସ୍ ମନ୍ଦିରରୁ ମୁଁ ରବି ପ୍ରଧାନ କହୁଛି। ତ ଆଜି ଦେଖିଲେ ବର୍ତ୍ତମାନ ମଙ୍ଗଳ ଆରତୀରୁ ଷ୍ଟାର୍ଟ ହେଉଛି, ଆଉ ସେଇଠି ପୁଷ୍ପ ମାନେ ପୁଷ୍ପ ବର୍ଷା ମାନେ ଇନ୍ଦ୍ର ପୁଷ୍ପ ବର୍ଷା କରୁଛନ୍ତି। ତ ସେଥିପାଇଁ ବହୁତ ସମସ୍ତେ ଭକ୍ତମାନଙ୍କର ମଙ୍ଗଳମୟ ହେଉ, ଆଉ ଜଗନ୍ନାଥ ଆହୁରି ତାଙ୍କୁ ଶକ୍ତି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯିଏକି ସେ ଆଜି ମାନେ ସମସ୍ତେ ଏଇଭଳି ପୁରା ୱାର୍ଲଡରେ ମାନେ ଜଗନ୍ନାଥଙ୍କର ପ୍ରଚାର ହେଉ। ତ ସେଥିପାଇଁ ଆଜି ହସ୍ତ ଜଗନ୍ନାଥ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଆଉ ଆଜି ସବୁଠାରୁ ଆମର ଖୁସିର ଖବର ଯେ ମାନେ ଆମର ଯେଉଁ ମହାମହିମ ରାଷ୍ଟ୍ରପତି, ସେ ଆଜି ଏବେ ଆସିବାର ଅଛି, ଆଉ 15-20 ମିନିଟରେ ସେ ତାଙ୍କର ମାନେ ସେ କହିଲେ ଯେ ମୁଁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବି। ତ ତାପରେ ସେ ତାଙ୍କର ଆଜି ବାର୍ଥଡେ ବି ଅଛି, ତ ହଁ ବାର୍ଥଡେ ବି ଅଛି। ତ ସେଥିପାଇଁ ମାନେ ଆଗକୁ ଆଗକୁ ଆହୁରି ଆମର ପ୍ରୋଗ୍ରାମ ଅଛି। ତାପରେ ଆମର ଧର୍ମେନ୍ଦ୍ର ବାବୁଙ୍କ ମିସେସ୍ 10:30ରେ ଆସିବେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଧର୍ମେନ୍ଦ୍ର ବାବୁ ଯାହା ହଉ ଆମର ଯେଉଁ ମନ୍ତ୍ରୀ, ସେ ଏଠି ପୁରୀରେ ଅଛନ୍ତି। ତ ସେଥିପାଇଁ ତାପରେ ଆମର ଯେଉଁ ଏଠି ଅଛନ୍ତି ଦିଲ୍ଲୀର ଗଭର୍ଣ୍ଣର, 12:30ରେ ସେ ଆସି ଛେରାପହଣ୍ଡି କରିବେ। ତାଙ୍କ ସାଥିରେ ସହଯୋଗ ଦେବେ ଆମର ଓଡ଼ିଆ IAS ଅଫିସର, ସେ ଯେଉଁ ତାଙ୍କର ନାଁ ହେଉଛି ସୁଭାଶିଷ ପଣ୍ଡା, ସେ ସୁଭାଶିଷ ପଣ୍ଡା ଆମର ଦିଲ୍ଲୀର DDAର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସିଏ ବି ମାନେ ଆମର ଗେଷ୍ଟ ଅଛନ୍ତି। ତ ସିଏ ବି ଆମର ଯେମିତି ଚନ୍ଦନ ପାଣି ପକାଯାଏ ଜଣେ ଝାଡ଼ୁ କରେ, ଆମର ଯେଠି ଏଠି ପରମ୍ପରା ଅଛି, ତ ସେଥିପାଇଁ ମାନେ ସେମାନେ 12:30ରେ ଆରମ୍ଭ ହେଇ ଆମର ପ୍ରାୟ ମୁଁ ଭାବୁଛି ଗଲା ବର୍ଷ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ହେଇଥିଲେ, ଏ ବର୍ଷ ମାନେ ବୋଧେ ମାନେ ସେଇ 12:30 ଟିକେ ଅର୍ଲି ହେଉଛି, ଆମର 1:30ରେ ହଏ। ତ 12:30ରେ ଅଧିକ ଭିଡ଼ ହବ, ସେଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ହୁଏତ ସକାଳେ ହେଇଛି। ହଁ ସେଇଟା ସେଇଟା ମାନେ ଆମେ ତାଙ୍କର ଯେଉଁ ସିକ୍ୟୁରିଟି ସିଷ୍ଟମ, ତ ସେଥିପାଇଁ ବହୁତ ମାନେ ଇଏ, ଯେହେତୁ ମହାମହିମ ରାଷ୍ଟ୍ରପତି ତାଙ୍କର ସିଷ୍ଟମକୁ ଆମେ ମାନିବା ପାଇଁ ପଡ଼ିବ, ତ ସେଥିପାଇଁ ତାଙ୍କର ଯେଉଁ ଭିଜିଟ୍ ହେଉଛି ପ୍ରୋଟୋକଲ। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସ୍ୱତନ୍ତ୍ର ଟ୍ରାଫିକ୍ ରୁଟ୍ ହୁଏ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ, ସେମିତି ବ୍ୟବସ୍ଥା ହେଇଛି ନା କିଛି ଆଉ ନୂଆ ଏଡ୍ କରିଛନ୍ତି? ନାଇଁ, ଟ୍ରାଫିକ୍ ଡେ ବାଇ ଡେ ସେଇ ବ୍ୟବସ୍ଥାକୁ ଇମ୍ପ୍ରୁଭ୍ କରି ଚାଲିଛୁ। ଆମର କିଛି ଏଡ୍ ଅନ୍ ହେଉଛି, ଯେମିତି ଆମର କୌଣସି ଏମ୍ସ ଅଛି ସଫଦରଜଙ୍ଗ ଏହି ରାସ୍ତାରେ ଅଛି, ତ ସେମାନଙ୍କୁ ଆମର ଯେତେବେଳେ ରଥ ଚାଲିବ ଆମେ ଆମର ଆମର ଭଲେଣ୍ଟିୟର ମାନଙ୍କୁ ଗାଇଡ଼ଲାଇନ୍ ହେଇଛି, ପୋଲିସ ପ୍ରଶାସନକୁ କି ଅନ୍ୟମାନେ ଯିଏ ବି ଅଛନ୍ତି ତାଙ୍କୁ ପ୍ରଶାସନକୁ ମାନେ ଟ୍ରାଫିକ୍ ପୋଲିସକୁ ଗାଇଡ଼େନ୍ସ ଦିଆହେଇଛି, ଯେତେବେଳେ ରଥ ଯାଉଥିବ କୌଣସି ଆମ୍ବୁଲାନ୍ସ ଆସିବ କିଛି ପ୍ରକାର ଆମେ ଯେତେ ବାଧାବିଘ୍ନ ହଉ ବି ସୁଦ୍ଧା ଆମେ ଆମେ କିନ୍ତୁ ଆମେ ପାସ୍ ଅନ୍ ଦେବୁ ତାଙ୍କୁ, ପ୍ରଶାସନ ସହିତ ସହଯୋଗ କରିକି ରଥଯାତ୍ରାକୁ ଆଗକୁ ନେବେ। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପ୍ରସାଦ ପାଇଁ ମଧ୍ୟ ଲୋକଙ୍କ ବହୁତ ଭିଡ଼ ହୁଏ, ପ୍ରବାସୀ ଓଡ଼ିଆଙ୍କୁ କ'ଣ ମେସେଜ ଦେବେ ରଥଯାତ୍ରାର, ଏବଂ କେତେ ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି, କ'ଣ କ'ଣ ପ୍ରସାଦରେ ରହିଛି? ନାଇଁ ନାଇଁ, ଆମର ଯେମିତି ସୁରୁ ହେଇଥିଲା 1979 ମସିହାରୁ ଆଜି 5,000 ଲୋକରୁ ଆରମ୍ଭ ହେଇଥିଲା, ବି 1,50,000 ତାପରେ ଦିଲ୍ଲୀ ସହରରେ ପ୍ରାୟ 12 ଜାଗା ରଥଯାତ୍ରା ହେଉଛି। ତ ସେଥିପାଇଁ ମାନେ ଇଏ ତ ହସ୍ଖାସ୍ର ମାନେ ପ୍ରମୁଖ ଆଉ ସବୁଠାରୁ ପୁରୁଣା, ଆଉ ସେଥିପାଇଁ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଆମେ ଯେତେ ଚେଷ୍ଟା ଅଛି ତାଙ୍କ ପାଇଁ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା, ଚାହେ 1,00,000 ଆସନ୍ତୁ, ଚାହେ 50,000 ଆସନ୍ତୁ, 1,00,000 ଆସନ୍ତୁ, ଆମର ରୋଷେଇ ଶାଳା ବନ୍ଦ ହେବନି। ତ ଆପଣଙ୍କର ଯୋଉ ମେମ୍ବର ମାନେ ରହିଛନ୍ତି ରାତି ତମାମ ସେବା ଲାଗିଛନ୍ତି, ସେ ପୂଜାରୀ ହୁଅନ୍ତୁ କିମ୍ବା ସେ ଫୁଲ ସଜେଇବା କାରିଗର ହୁଅନ୍ତୁ, ସେମାନଙ୍କର ଯୋଉ ପ୍ରଚେଷ୍ଟା ଗୋଟେ ପ୍ରକାର ସଫଳ ହେଉଛି, ରାଷ୍ଟ୍ରପତିଙ୍କୁ ନେଇକି ସେମାନେ ବେଶୀ ଏକ୍ସାଇଟେଡ୍ ହେଉଛନ୍ତି। 45 ବର୍ଷର ଯାତ୍ରା ଯଦି ଆମେ କହିବା କେତେ ଡିଫିକଲ୍ଟ ଥିଲା, ଏବଂ ଆଜିର ଦିନରେ ଆପଣ କେତେ ନିଜକୁ ସାଟିସ୍ଫାକ୍ସନ୍ ମାନେ କରନ୍ତି ମନ୍ଦିର ଦାୟିତ୍ୱ ନେଇ? ନାଇଁ, ମନ୍ଦିର ଦାୟିତ୍ୱ ନେଇ ସେସବୁ ଯେଉଁମାନେ ପୁରୁଣା ଲୋକ କରି ଆସିଛନ୍ତି ସମସ୍ତେ ତାଙ୍କଠୁ ଶିକ୍ଷା ନେଇ, ତ ସେଥିପାଇଁ ମାନେ ଆଜି ଆମେ ଯେଉଁ ଚେଷ୍ଟା ଚଲେଇଛୁ ତ ସେଥିପାଇଁ ମାନେ ବହୁତ ଭଲ ହେଇ ଚାଲିଛି। ସେଇଟା ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ନ ରହିଲେ କିଛି ହେଇପାରିବ ନା ସମ୍ଭବ ହେଇପାରିବ। ତ ଦେଖୁଛନ୍ତି ମାନେ ଏତେ ଭିଡ଼ ଥାଇ ବି ମାନେ ସୁରୁଖୁରୁରେ ଏପର୍ଯ୍ୟନ୍ତ 45 ବର୍ଷ ହେଇଗଲାଣି ଠିକ୍ ଚାଲିଛି।
तो सही भाया महामहिम राष्ट्रपति भी आसुचंती, आमर लेफ्टिनेंट गवर्नर आसुचंती, वाइस चेयरमैन आसुचंती, मृदुला प्रधान जे धर्मेन्द्र प्रधान जो कैबिनेट मंत्री अच्छा स्त्री आसुचंती, तो यही आहुरी भी प्रशासन आईएएस ऑफिसर आईपीएस डॉक्टर विशिष्ट डॉक्टर माने समस्ते ता सत्ते बड़ बड़ बिजनेसमैन भी समस्ते आसुचंती। आउ सबुठ बड़ कथा आमर जो ये होची अन्य जगह रे मंदिर रहिले भी सुधा ये प्रभु को प्रति प्रभु समस्त के टाणी आने, चाहे गुड़गांव हो, चाहे गाजियाबाद हो, चाहे फरीदाबाद हो, ये एथिपाई कि एठी जो मेला होए से मेलार आस प्रभु को दर्शन करने रथ से आ नड़ियाटे बाड़ाप सबुठ बड़ कथा नड़ियाटे केमी बाड़ी आसीटा केमी छुईबी सेटा हूँ समस्तर मानने इच्छा आई भाया जगन्नाथ टाणी आणती। देखिपे कैमरा पर्सन आदित्य कह भी जो सिक्यूरीटी अफिसर मान रही से तन्न तन्न कर मंदिर प्रति जिनस को जांच करमती कौन त्रुटि न रो। सर क्या बोलेंगे कितना अरेंजमेंट कैसे किए हैं राष्ट्रपति जी की आने को लेकर? अरेंजमेंट के लिए हमने 50 आदमी लगाए हैं, 3 इंस्पेक्टर हैं, 1 DCP हैं, 1 ACP हैं और प्रोग्राम इनका करीब 6:30 से होकर के 7 बजे तक प्रोग्राम रहेगा। मैडम आएंगे यहाँ, पूजा करेंगे, वर्शिप करेंगे और 4 तक सारा प्रोग्राम लगा हुआ है। ये जो आपको बताया है ये सिर्फ सिक्योरिटी का अरेंजमेंट है, इसके अलावा ट्रैफिक का रूट देखेगा और जो लोकल पुलिस है उनका भी अरेंजमेंट लगाया हुआ है, कमांडो लगाया हुआ है। बारिश होने के भी चांसेस है, उसको लेकर भी कोई तैयारी है सर? नहीं, बारिश को लेकर वो तो परमात्मा का हाथ में है, हमारे हाथ में नहीं है। अभी बारिश होगा तो उसके लिए यात्रा में एक परंपरा जो उड़ीसा का है जगन्नाथ जी के, आप उसमें भी शामिल हुए हैं सर, कैसे फील हो रहा है? नहीं, बहुत अच्छा लगा है। वो तो भगवान का, जब तक आदेश नहीं होता है तब तक नहीं जा सकते, ये भगवान का आदेश था इसलिए हमारे को मौका मिला और